ଯୋଗ ବିଷୟରେ କିଛିଟା କହିବି ଯେ ଯୋଗ ଆମର ମାନେ ବଡି ମାଇଣ୍ଡ ଆଉ ସୋଲ୍କୁ ପୁରା ଜଏଣ୍ଟ କରିକି ରଖୁଛି ଆଉ ଆଜିକାଲି ଏ ଯେଉଁ ମଡର୍ଣ୍ଣ ଲାଇଫ୍ରେ ଆମର ଏ ଯେଉଁ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଯୋଗ ବହୁତ ମାନେ ଦରକାର। ଆମର ଯେମିତିକି ମେଡିଟେସନ୍ ହେଲା, ଯୋଗର ଯେଉଁ ଷ୍ଟ୍ରେଚିଂ ଏକ୍ସରସାଇଜ୍ କେତେ ଗୁଡ଼ାକ ଅଛି, ଯେଉଁଟାକି ବ୍ୟାକୱାର୍ଡ଼ ବେଣ୍ଡିଂ ହେଉ, ଫରୱାର୍ଡ଼ ବେଣ୍ଡିଂ ହେଉ, ଏତେ ଏସେନ୍ସିଆଲ ଏଗୁଡ଼ା ସବୁ ଆମର ଯେଉଁଟାକି ବଡିର ଷ୍ଟ୍ରେନ୍ଥେନିଂ କରୁଛି, ବଡିକୁ ଷ୍ଟ୍ରେନ୍ଥେନିଂ କରୁଛି, ଆମର ମସଲ୍ସକୁ ମସଲର ଷ୍ଟ୍ରେଚିଂ କରୁଛି ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମକୁ ଷ୍ଟ୍ରେସ୍ ଫ୍ରି କରାଉଛି ଯୋଗ। ଏଇ ଯେଉଁ ଆମର ବ୍ୟସ୍ତବହୁଳ ଯେଉଁ ଜୀବନ ଭିତରୁ କିଛିଟା ସମୟ ବାହାର କରିକି ଆମେ ଯେଉଁ ଯୋଗ କରୁଛେ, ତା ଦେହରେ ଆମକୁ ଏତେ ମାଇଣ୍ଡ ଆମକୁ ଏତେ ଫ୍ରି ରଖୁଛି ଆଣ୍ଡ ମେଣ୍ଟାଲି ଏତେ ଷ୍ଟ୍ରେସ୍ ଫ୍ରି, ଆଙ୍ଗଜାଇଟି ଫ୍ରି ରଖୁଛି। ସେଥିପାଇଁ ଆମର ଆଜିକାଲି ଜୀବନରେ ମାନେ କିଛି ସମୟ ନିଜ ପାଇଁ, ବିଶେଷ କରି ମୁଁ ଆମ ଲେଡ଼ିଜ୍ମାନଙ୍କ ପାଇଁ କିଛିଟା କହିବି, ସ୍ତ୍ରୀ ଲୋକମାନେ ଆଜିକାଲି ଘର ବାହାର ସବୁ କାମ ସମ୍ଭାଳିକି ରଖୁଛନ୍ତି, ସବୁ କାମ ସହିତ ନିଜ ପାଇଁ କିଛି ସମୟ ଦେବା ନିହାତି ଦରକାର। ତ ସେହି ସମୟ କିଛି ସମୟ ଭିତରେ ନିଜକୁ ମେଡ଼ିଟେସନ୍, ପ୍ରାଣାୟାମ ଆଣ୍ଡ ମାନେ ଯେମିତିକି ଯୋଗ ଏକ୍ସରସାଇଜେସ୍, ଫିଜିକାଲ ଏକ୍ସରସାଇଜ୍ କିଛିଟା ଆସନସ୍ ଆର୍ ଭେରି ଏସେନ୍ସିଆଲ ମାନେ ଆମ ସ୍ତ୍ରୀ ଲୋକମାନଙ୍କ ସମସ୍ତଙ୍କ ପାଇଁ ତ ଦରକାର, ବଟ୍ ଆମ ସ୍ତ୍ରୀ ଲୋକମାନଙ୍କର ମେଣ୍ଟାଲି ସେମାନେ ଯେଉଁ ଆଜିକାଲି ବହୁତ ଗୁଡ଼େ ଫେସ୍ ଦେଇକି ସେମାନେ ଯାଉଛନ୍ତି, ତା ଭିତରେ ଏ କିଛି ସମୟ ପାଇଁ ନିଜକୁ ବାହାର କରିକି ନିଜ ପାଇଁ ଏଗୁଡ଼ା କିଛି ଯୋଗ ଏକ୍ସରସାଇଜ୍ ହରିକା କଲେ ବହୁତ ଆମେ ନିଜକୁ ଷ୍ଟ୍ରେସ୍ ଫ୍ରି, ଆଙ୍ଗଜାଇଟି ଫ୍ରି କରିପାରିବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।